ଜୟ ଜଗନ୍ନାଥ ବନ୍ଧୁଗଣ। ଆଉ ସେ ପବିତ୍ର ଭାଇନା, ତାଙ୍କ ପାଖରେ ତ ସିଏ ମାନେ ବୋଧେ ଜ୍ଞାନର ସାଗର। ଆଉ ତାଙ୍କଠୁ ସେ ଜ୍ଞାନରୁ ଟିକେ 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 ଆମେ ଜାଣିବା। ଭାଇନା, ଆମେ ମଣିଷ ଜନ୍ମ ଆମେ ନେଇଛେ। ଏଇ ଜନ୍ମରେ ଆମେ କ'ଣ ପରମାତ୍ମା ଭଗବାନଙ୍କୁ ଖୋଜିବା ଆମର ଆବଶ୍ୟକତା ନା? ଏମିତି କର୍ମ ତ କରୁଛେ, କର୍ମ କରିବା, ଖାଉଛେ, କର୍ମ କଲେ ପଇସା ରୋଜଗାର କରୁଛେ, ଖାଉଛେ ପିଉଛେ, ନା ଭଗବାନଙ୍କୁ ଆବଶ୍ୟକତା କି? ଆଜ୍ଞା, ଜୟ ଜଗନ୍ନାଥ। ଭଗବାନଙ୍କୁ ପାଇବାଟା ଆଜ୍ଞା ନିହାତି ଦରକାର। ଭଗବାନଙ୍କୁ ନ ଜାଣିପାରିଲେ ଜୀବନଟା ଅସାର ହେଇଯିବ। ଏ ଜୀବନରେ କିଛି ମୂଲ୍ୟ ନାହିଁ। ଭଗବାନ କିଏ, ଭଗବାନଙ୍କୁ ପାଇବାଟା ନିହାତି ଦରକାର। ଦେଖନ୍ତୁ ଆଜ୍ଞା, ପିତାମାତା ସଂଯୋଗ ବେଳେ ବିହି ଯାହା ଲେଖିଛି କପାଳେ। ଆଜ୍ଞା, ପିତାମାତାଙ୍କ ଗର୍ଭରୁ ଆମକୁ ଖାଲି ମାଂସ ପିଣ୍ଡୁଳାଟା ଜନ୍ମ ଦେଇଦେଲେ, କିନ୍ତୁ ଆତ୍ମାଟା ଆସିଲା ପରମାତ୍ମାଠୁ। ତାପରେ ସେ କଥାବାର୍ତ୍ତା କଲା। ତା ପେଟ ଭିତରେ, କୁଣ୍ଡ ଭିତରେ ସେ ମୁଭ୍ କଲା। ମୁଭ୍ କଲା ପରେ ସେ ଜୀବାତ୍ମା ହେଇଗଲା। ଜୀବାତ୍ମା ହେଇଗଲା ପରେ ସେ ବାହାରକୁ ଆସିବା ପାଇଁ ପ୍ରୋମିଜ୍ କଲା। ପ୍ରୋମିଜ୍ କଲା ପରେ, ପ୍ରତିଜ୍ଞା କଲା ପରେ ସେ ବାହାରକୁ ଆସିଲା, ମୁଁ କେବଳ ଧର୍ମାତ୍ମା କର୍ମ କରିବି, ପାପାତ୍ମା କର୍ମ କରିବି ନାହିଁ। କିନ୍ତୁ ଧର୍ମାତ୍ମା ପରିବର୍ତ୍ତେ ପାପାତ୍ମା କାମରେ ପୈଶାଚିକ ମନୋବୃତ୍ତିରେ ବାନ୍ଧି ହେଇଯାଏ। ତେଣୁ ସେ ଗୋଟିଏ ଗୋଟିଏ ପିଶାଚ ହେଇଯାଆନ୍ତି। ତେଣୁ ଧର୍ମକୁ ନିହାତି ଜାଣିବା ଦରକାର ଆଜ୍ଞା। ବାପା ମା' ହେଉଛନ୍ତି ଅଲୌକିକ ଧର୍ମ। ବାପା ମାଆଙ୍କୁ ନିହାତି ଜାଣିବା ଦରକାର। ସେଇ ଅଲୌକିକ ବାପା ମା' ହେଉଛନ୍ତି ଭଗବାନ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।